2 ଦିନିଆ ଇଟାଲୀ ଗସ୍ତରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଭାଟିକାନ୍ ସିଟି ଯାଇ ପୋପ୍ ଫ୍ରାନ୍ସିସ୍କୁ ଭେଟ କରିଛନ୍ତି। ପୂର୍ବରୁ 20 ମିନିଟ୍ର ନିର୍ଦ୍ଧାରିତ ସମୟ ଥିବା ସାକ୍ଷାତକାର ପ୍ରାୟ 1 ଘଣ୍ଟା ଧରି ଚାଲିଥିଲା। ଉକ୍ତ ବୈଠକରେ କରୋନା ମହାମାରୀ, ଜଳବାୟୁ ପରିବର୍ତ୍ତନ ଠାରୁ ଆରମ୍ଭ କରି ଦାରିଦ୍ରତା ଦୂର କରିବା ଆଦି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ପୋପ୍ ଫ୍ରାନ୍ସିସ୍କୁ ମଧ୍ୟ ଭାରତ ଆସିବାକୁ ନିମନ୍ତ୍ରଣ କରିଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ପ୍ରଧାନମନ୍ତ୍ରୀ ମୋଦି ଭ୍ୟାଟିକାନ୍ ସିଟି ଷ୍ଟେଟ୍ର ବୈଦେଶିକ ମନ୍ତ୍ରୀ କାଡିନା ପିତ୍ରୋ ପାରୋଲିନ୍ଙ୍କୁ ସାକ୍ଷାତ କରିଥିଲେ। ମୋଦିଙ୍କ ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମଧ୍ୟ ସେତେବେଳର ପୋପ୍ଙ୍କୁ ଭେଟି ଭାରତ ଆସିବାକୁ ନିମନ୍ତ୍ରଣ କରିଥିଲେ। ତେବେ ଦୀର୍ଘ ଦିନର ବ୍ୟବଧାନ ପରେ ଭାରତର ପ୍ରଧାନମନ୍ତ୍ରୀ ପୋପ୍ଙ୍କୁ ଭେଟ କରିଛନ୍ତି। ଏହି ଆଲୋଚନା ସମୟରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।